ଦୁର୍ନୀତିର କଳଙ୍କ ଲାଗିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ମୁଣ୍ଡରେ ଝୁଲିଲା ଲୋକାୟୁକ୍ତଙ୍କ ଖଣ୍ଡା। ପ୍ରଥମ ଥର ପାଇଁ ଜଣେ ବିଧାୟକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ତଦନ୍ତ କରିବେ ଲୋକାୟୁକ୍ତ। ଜନବିରୋଧୀ କାମ ପାଇଁ ବିଜେଡିରୁ ବିଦା ହେବା ପରେ ପାଠକଙ୍କ ସହ ପ୍ରଦୀପଙ୍କ ସମ୍ପର୍କ ଓ ତା ସହ ଯୋଡ଼ି ହୋଇଯାଇଛି ତାଙ୍କ ବିରୋଧରେ ଦୁର୍ନୀତିର ମାଳମାଳ ଅଭିଯୋଗ। ସେପଟେ ଗିରଫ ହୋଇ ଜେଲ୍ରେ ଥିବା ପ୍ରଦୀପଙ୍କର ଆଜି ଜାମିନ ପାଇଁ ହୋଇଥିଲା ଶୁଣାଣି। ଏଫ୍ଆଇଆର୍ରେ ପ୍ରଦୀପଙ୍କ ନାଁ ନଥିବା ବେଳେ ତାଙ୍କ ବିରୋଧରେ ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକଳାପ ନଥିବାରୁ ଏହା ରାଜନୈତିକ ଷଡ଼ଯନ୍ତ୍ର ବୋଲି କହି ଜାମିନ ଦେବାକୁ ଯୁକ୍ତି ବାଢ଼ିଥିଲେ ପ୍ରଦୀପଙ୍କ ଓକିଲ। ତେବେ ଆକାଶ ପାଠକଙ୍କ ସହ ପ୍ରଦୀପଙ୍କର ଉଭୟ ବ୍ୟକ୍ତିଗତ ଓ ପାରିବାରିକ ସମ୍ପର୍କ ଥିବାରୁ ଜାମିନ ନଦେବାକୁ ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ। ମାଇ କ୍ଲାଏଣ୍ଟ ଇଜ୍ ଆବସଲ୍ୟୁଟଲି ଇନୋସେଣ୍ଟ, ଦେର୍ ଇଜ୍ ଆବସଲ୍ୟୁଟଲି ନୋ ଏଲିମେଣ୍ଟ ଅଫ୍ କ୍ରାଇମ୍, ହି ଇଜ୍ ଦି ଭିକ୍ଟିମ୍ ଅଫ୍ ଏ ୱେଲ୍ ଡିଜାଇନ୍ଡ ପଲିଟିକାଲ କନ୍ସ୍ପିରେସି। ଅନ୍ୟପଟେ ଆଜି ଏସ୍ଡିଜେଏମ୍ କୋର୍ଟରେ କଡ଼ା ସୁରକ୍ଷା ଭିତରେ ହାଜର ହୋଇଥିଲେ ଆଇଏଫ୍ଏସ୍ ଅଧିକାରୀ ଅଭୟ କାନ୍ତଙ୍କ ପୁଅ ଆକାଶ ପାଠକ। ଆକାଶଙ୍କ ବିରୋଧରେ ହୋଇଥିବା ଠକେଇ, ଜାଲିଆତି, ଆଇଟି ଠକେଇ ଆଦି ମାମଲା ନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଜଣାଇଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ତେବେ ଆକାଶ କହିଛନ୍ତି ଟାଟାରେ ଚାକିରି ନେଇ କମ୍ପାନୀ କ'ଣ କହିଛି ଓ ତାଙ୍କ ବିରୋଧରେ କେଉଁ କେଉଁ କେସ୍ ଲାଗିଛି ଏକଥା ସେ ଜାଣିନାହାନ୍ତି। ଆରେ କୌଣ ସା କେସ୍ କବ ଲଗା ରେ ଆଇ ମୋତେ ଜଣା ପଡ଼ୁନି। ଠିକ ଅଛି, ଆଜି ବି ଜାଣିନାହିଁ କେଉଁ କେସ୍ରେ ମୋତେ ଆଣୁଛି ନାଇଁ ଟାଟା କ'ଣ କହୁଛି। ପାଠକ ପରିବାର ସହ ପ୍ରଦୀପଙ୍କ ସମ୍ପର୍କକୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ଲୋକାୟୁକ୍ତଙ୍କ ମାମଲାର ତଦନ୍ତ ପାଇଁ ସୁପାରିଶ ଓ ପୁରା ମାମଲାରେ ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ ପ୍ରସଙ୍ଗକୁ ରୋଚକ କରିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, କବିତା ସ୍ୱାଇଁ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।